କୋଉଠୁ ଏତେ ଟଙ୍କା ଆଣୁଛନ୍ତି କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ? ପୁଅକୁ ବିଦେଶରେ ପଢ଼ାଇବାକୁ କୋଉଠୁ ଟଙ୍କା ପାଇଲେ ବାପା? ପରିବାର ଆର୍ଥିକ ସ୍ଥିତି ନେଇ ତଦନ୍ତ କରିବାକୁ ଦାବି। ଦେଶରେ ଅରାଜକତା କରି ଏବେ ନାମ ନେବେ ଅଭିଜିତ ଦୀପକେ। କୋଉଠୁ ଏତେ ଟଙ୍କା ଆଣୁଛନ୍ତି କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ, ତାକୁ ନେଇ ସାରା ଦେଶରେ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଏବେ ଏହାର ତଦନ୍ତ କରିବାକୁ ଦାବି ହୋଇଛି। ଯାହା ଶୁଣିବା ପରେ ଅଭିଜିତଙ୍କ ମନରେ ଛନକା ପଶିଯାଇଛି। ଯେଉଁ ସରକାରଙ୍କୁ ଲୋକମାନେ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ସେହି ସରକାରଙ୍କୁ ବିରୋଧ କରିବା ଏବେ ତାଙ୍କୁ ମହଙ୍ଗା ପଡ଼ିବ ବୋଲି ଅନୁମାନ କରାଯାଉଛି। ଏହାରି ଭିତରେ କକ୍ରୋଚ ଜନତା ପାର୍ଟି ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କ ପରିବାର ଆର୍ଥିକ ସ୍ଥିତି ନେଇ ତଦନ୍ତ ଦାବି କରିଛନ୍ତି ସୁରତର ଜଣେ ଆରଟିଆଇ କର୍ମୀ ଅମିତ ତିୱାରୀ। ସେ ପ୍ରଶ୍ନ ଉଠାଇଛନ୍ତି ଯେ ମହାରାଷ୍ଟ୍ର ସରକାରଙ୍କ ଜଣେ ଅବସରପ୍ରାପ୍ତ କର୍ମଚାରୀ ଥିବା ଦୀପକେଙ୍କ ପିତା ଭଗବାନ ରାଓ ଦୀପକେ କିପରି ନିଜ ପୁଅକୁ ବିଦେଶରେ ଉଚ୍ଚଶିକ୍ଷା ପାଇଁ ଅର୍ଥ ଯୋଗାଡ଼ କଲେ, ଏହାର ତଦନ୍ତ କରିବାକୁ ସେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ସହ ଅମିତ ତିୱାରୀ ନିର୍ବାଚନ କମିଶନର ଓ କର ବିଭାଗକୁ ଚିଠି ଲେଖି ସିଜେପିର ଆଇନଗତ ସ୍ଥିତି ଯାଞ୍ଚ କରିବାକୁ ଦାବି କରିଛନ୍ତି। ସେ କହିଛନ୍ତି, ସିଜେପି ଏପର୍ଯ୍ୟନ୍ତ ନିର୍ବାଚନ କମିଶନରେ ପଞ୍ଜୀକୃତ ରାଜନୈତିକ ଦଳ ନୁହେଁ। ତେଣୁ ରାଜନୈତିକ ଦଳ ନାମରେ ଅର୍ଥ ସଂଗ୍ରହ କରିବା କିମ୍ବା ଗ୍ରହଣ କରିବା ଆଇନ ସମ୍ମତ କି ନୁହେଁ, ତାର ଯାଞ୍ଚ ହେବା ଉଚିତ। ସେହିପରି ବରିଷ୍ଠ ଆଇନଜୀବୀ ତଥା ରାଜ୍ୟସଭା ସାଂସଦ କପିଲ ସିବଲ ସିଜେପି ଆନ୍ଦୋଳନକାରୀ ଆଇନଗତ ସହାୟତା ପାଇଁ 1 କୋଟି ଟଙ୍କାର ଲିଗାଲ ଡିଫେନ୍ସ ଫଣ୍ଡ ଘୋଷଣା କରିଥିବା ବେଳେ ସେହି ଅର୍ଥ ଉପରେ ଜିଏସ୍ଟି ଲାଗୁ ହେବ କି ନାହିଁ, ସେ ନେଇ ମଧ୍ୟ କେନ୍ଦ୍ରୀୟ ପରୋକ୍ଷ କର ଏବଂ ଶୁଳ୍କ ବୋର୍ଡକୁ ଯାଞ୍ଚ କରିବାକୁ ତିୱାରୀ ଅନୁରୋଧ କରିଛନ୍ତି। ତେଣୁ ଆଗକୁ ଏମାନେ କୋଉଠୁ ଟଙ୍କା ପାଉଛନ୍ତି, ତାହା ସ୍ପଷ୍ଟ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।